ମାନେ ଆଜି ଆମେ ଭୂଗୋଳର ପୃଥିବୀ ବିଷୟରେ ଆଲୋଚନା କରିବା। କୋ ବିଷୟରେ? ତାହେଲେ ପୃଥିବୀ ହଉଛି ଗୋଲ। ଭୂ ଅର୍ଥ କଣ? ଭୂ ଅର୍ଥ ପୃଥିବୀ ବା ମାଟିକୁ ଆମେ କହିବା ଭୂ। ଗୋଳ କହିଲେ କଣ? ଗୋଲକ। ପୃଥିବୀ ହଉଛି ଗୋଲ, ଲେମ୍ବୁ ଭଳି। ଲେମ୍ବୁ ଦେଖିଛ? ତାହେଲେ ପୃଥିବୀ ହଉଛି ଗୋଟେ ଲେମ୍ବୁ ଭଳି। ତେଣୁ ପୃଥିବୀର ଆମେ ଗୋଟେ କଣ କରିଛନ୍ତି? ଭୌଗୋଳିକ ରୂପ କରିଛନ୍ତି। ତେଣୁ ଭୌଗୋଳିକ ଚିତ୍ରର ଆମେ କଣ ଦେଖିବା? ଆଜି ତାର କିଛି ରୂପ ଆଲୋଚନା କରିବା। ଯେ ପୃଥିବୀର ଯୋଉ ରେଖା ଗୁଡିକ ଗତି କରିଛି, ଏଇ ରେଖା ଗୁଡିକ କଣ କୁହାଯାଏ? ଏଇ ରେଖା ଗୁଡିକ କଣ କରିଛି? ପଶ୍ଚିମରୁ ପୂର୍ବକୁ ଗତି କରିଛି। ତେଣୁ ତାକୁ ଆମେ କଣ କହିବା? ଦ୍ରାଘିମା ରେଖା କହିବା। କଣ କହିବା? ଏ ରେଖା ଗୁଡିକ କଣ କହିବା? ଦେଖ, ଏ ରେଖା ଗୁଡିକ ଆମେ କଣ କହିବା? ଉତ୍ତରରୁ ଦକ୍ଷିଣକୁ ଯାଇଥିବା ରେଖା ଗୁଡିକୁ ଆମେ କହିବା ଅକ୍ଷାଂଶ ରେଖା। କଣ କହିବା? ପୃଥିବୀର ମଧ୍ୟ ଭାଗରେ ଗୋଟେ ରେଖା ଦେଖାଯାଇଛି, ପଶ୍ଚିମରୁ ପୂର୍ବକୁ ଯାଇଥିବା ରେଖାକୁ ଆମେ କଣ କହିବା? ବିଷୁବ ରେଖା, ଯାହାକି 0 ଡିଗ୍ରୀ ଅବସ୍ଥିତ ବିଷୁବ ରେଖା। ବୁଝିପାରିଲ? କହିଲ ପିଲାମାନେ, ଆମେ କେଉଁ ଗ୍ରହରେ ବାସ କରନ୍ତି? ପୃଥିବୀ ଗ୍ରହରେ। ତାହେଲେ ପୃଥିବୀକୁ କି ଗ୍ରହ କୁହାଯାଏ? ଆଉ କଣ କୁହାଯାଏ? ଜଳୀୟ ଗ୍ରହ। ବୁଝିପାରିଲ? ତେଣୁ ପୃଥିବୀରେ କେତେ ଭାଗ ଜଳ ଅଛି? 4 ଭାଗରୁ 3 ଭାଗ ଜଳ ଅଛି। ବୁଝିପାରିଲ? ଆଉ ଗୋଟେ ଭାଗ ହେଲା ସ୍ଥଳ ଭାଗ। ଜାଣିଛ ତ? ଦେଖ, ପୃଥିବୀରେ ଏ ଯୋଉ କଣ ସୁମେରୁରୁ କୁମେରୁ ଆଡକୁ ଯାଇଥିବା ଗୋଟେ ରେଖା ଦେଖ, ମଧ୍ୟରେ ଯାଇଛି। এই ରେଖାଟାକୁ ଆମେ କଣ କହିବା? ମଧ୍ୟମ ଦିନ ରେଖା। କଣ କହିବା? ମଧ୍ୟମ ଦିନ ରେଖା ବୋଲି କୁହାଯାଏ। ବୁଝିପାରିଲ? ଇଏ ହେଲା ଉତ୍ତର ମେରୁ, ବାକୁ ଆମେ ନର୍ଥ ପୋଲ ବୋଲି କୁହାଯାଏ। ଇଏ ହେଲା ଦକ୍ଷିଣ ମେରୁ, ବା ତାକୁ ଆମେ କହିବା ସାଉଥ ପୋଲ। କଣ କହିବା? ଇଏ ହଉଛି କଣ? ଉତ୍ତର ମେରୁ ବା ସୁମେରୁ। ଇଏ ହେଲା ଦକ୍ଷିଣ ମେରୁ ବା କୁମେରୁ। ଏବଂ ଇଏ ହେଲା ଗ୍ରୀଷ୍ମ ମଣ୍ଡଳ। କଣ କହିବା? ଗ୍ରୀଷ୍ମ ମଣ୍ଡଳ ବା 23 ଡିଗ୍ରୀ ଅଧା ବା ହାଫ ବା ମକର କ୍ରାନ୍ତି। ଇଏ ହଉଛି ମଧ୍ୟ ଗୋଟେ ଗ୍ରୀଷ୍ମ ମଣ୍ଡଳ ଅଛି, 23 ଡିଗ୍ରୀ ଅଧା। ଇଏ ହଉଛି କଣ? କର୍କଟ କ୍ରାନ୍ତି। ଏବଂ ଦେଖିବ, ଉପରେ ହେଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଇଏ ହେଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ବୁଝିପାରୁଛ? ଗ୍ରୀଷ୍ମ ମଣ୍ଡଳ କହିଲେ କଣ? ସୂର୍ଯ୍ୟର ଆଲୋକଟା, ଯୋଉ ସୂର୍ଯ୍ୟ ଅଛି, ସୂର୍ଯ୍ୟ କଣ ଗୋଟେ ଗ୍ରହ ନା ନକ୍ଷତ୍ର? ନକ୍ଷତ୍ର ହେଲା। ତାର ଯୋଉ ସୂର୍ଯ୍ୟଙ୍କର କିରଣଟା କଣ କରେ? ପୁରା ଲମ୍ବ ଭାବରେ କଣ କରେ? ଏ ପୃଥିବୀ ପୃଷ୍ଠରେ ପଡେ। ତେଣୁ ଆମକୁ କଣ ଲାଗେ? ଗରମ ଲାଗେ, ହଟ୍ ଲାଗେ। ବୁଝିପାରିଲ? ତେଣୁ ସେଟା ହେଲା ଗ୍ରୀଷ୍ମ ମଣ୍ଡଳ। ତା ଅର୍ଥ ଖରା ଦିନକୁ ଆମେ ବୁଝିବା। ତାପରେ ଆସିଲା ହିମମଣ୍ଡଳ। ହିମମଣ୍ଡଳ କେତେ? 600 ଡିଗ୍ରୀ ଅଧା, ବା ତାକୁ ଆମେ କହିପାରିବା କଣ? ନର୍ଥ ରେ ଯାଉଛି। ବୁଝିପାରିଲ? ହିମମଣ୍ଡଳ କହିଲେ ବରଫ ଅଞ୍ଚଳ, ପୁରା ଥଣ୍ଡା, ପୁରା ଶୀତ। କିନ୍ତୁ ଏଇ ଯୋଉ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହିଲେ, ଇଏ ହଉଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଉଭୟ ଥଣ୍ଡା ଓ ଗରମ ଦୁଇଟା ଯାକ ରହିବ। କୋଉ ଦିନଟା ରହିବ? ମାନେ ଥଣ୍ଡା ଗରମ ଦୁଇଟା ଯାକ ମିଶିକି ଥାଏ। ତାକୁ ଆମେ କହିବା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଇଏ ହେଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ବୁଝିହେଲା? ହଉ।